ଏଇ ଯୋଉ ଘଡ଼ି ବାଣ, ଏ ଝୁମ୍ ଫଟକା, ଏଇସବୁ ବାଣ ଭିତରେ ନିଶ୍ଚୟ ଘରେ ଫୁଟା ହବ। ତାମିଲନାଡୁରେ ପୁରା ବ୍ୟାନ ହେଇଗଲା, ଦୀପାବଳିରେ ଫୁଟି ପାରିବ। ସବୁଠୁ ଅଧିକା ତାମିଲନାଡୁରେ ଫୁଟିଛି, ଦିଲ୍ଲୀରେ ହେଇଥିଲା। ଦିଲ୍ଲୀରେ ନଡ଼ା ଜାଳିବନି ବି ଅର୍ଡର ହେଇଗଲା, ଧୂଆଁ ହେଇଯାଉଛି, କାରଣ ଫୁଟିବାକୁ ମନା ହେଲା। ବମ୍ବେରେ ହେଇଛି, ଲକ୍ଷ୍ନୌରେ ହେଇଛି, କଲିକତାରେ ହେଇଛି, କିନ୍ତୁ ବାଣ ଦେଖିବେ ଭାରତ ବର୍ଷ ସବୁ ଜାଗାରେ। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଡେଞ୍ଜରିୟସ୍ ବାଣ ନ ଫୁଟା ଯାଉ, ଯେଉଁଥିରେ ବିପଦ ବିଷାକ୍ତ ନୂଆ ହେଇଯିବ, ଜଳବାୟୁ ନଷ୍ଟ ହେଇଯିବ, ଆବାଜରେ ଲୋକ ମରିଯିବେ, ସେ ବାଣ ନ ଫୁଟା ଯାଉ। ଯେଉଁ ଆମର ପରମ୍ପରା ବାଣ ଦୀପ ସେଇସବୁ ଜଳାଯାଉ, ନର୍ମାଲ ବାଣ ଫୁଟୁ ଏବଂ ପଡ଼ାଇ ଫାଟିବ ଫୁଟୁଛି, ସେ ବାଣ ଫୁଟା ଯାଉ, ଝିକମିଲି ଫୁଟା ଯାଉ, ତାଳ ଫଟକା ବି ଫୁଟା ଯାଉ, ସୁନ ଫଟକା ଫୁଟା ଯାଉ, ଘଡ଼ି ବାଣ ଫୁଟା ଯାଉ, କିନ୍ତୁ ଡେଞ୍ଜରିୟସ୍ ବାଣ ନ ଫୁଟା ଯାଉ। ସରକାର ସଚେତନ ହୁଅନ୍ତୁ, ଜନସାଧାରଣ ସଚେତନ ହୁଅନ୍ତୁ, ଜୀବନ କାହାର ନଷ୍ଟ କରିବାକୁ ଦବାନି। ତେଣୁ କଣ୍ଟ୍ରୋଲ ଭିତରେ ଦୀପାବଳି ଗୋଟେ ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ, ଏକାଠି ଖାଇବା, ଏକାଠି ମିଠା ଖାଇବା, ଏକାଠି ନାଚିବା, ଗୀତ ଗାଇବା, ପ୍ରଗତ କରିବା ଏବଂ ଦେବୀକୁ ପୂଜା କରିବା, ପରମ୍ପରାକୁ ପୂଜା କରିବା, ପିତୃପୁରୁଷଙ୍କୁ ଏ ଆଲୁଅରେ ଆସ, ଅନ୍ଧାରରେ ଯାଅ, ଆମକୁ ଆଶୀର୍ବାଦ ଦିଅ, ତମ ଆତ୍ମାର ସଦ୍ଗତି ହେଉ। ଏଇଥିପାଇଁ ଆମେ ଦୀପାବଳି କରିଥାଉ, ଆନନ୍ଦ ଉଲ୍ଲାସରେ କରୁ। ଭାଇଚାରିଆ ପର୍ବ ଆମର ଭାରତ ବର୍ଷର, ବାଣ ଫୁଟିବ କିନ୍ତୁ ମାରାତ୍ମକ ଡେଞ୍ଜରିୟସ୍ ବାଣକୁ ବ୍ୟାନ୍ କରିବା ଉଚିତ। ମୁଁ ପାଳି ବିଛାନ୍ତି ଏ ଘଡ଼ି ଘଡ଼ି, ଏ ଯୋଉ ଘଡ଼ି ବାଣ, ଏ ସୁନ ଫଟକା, ଏଇସବୁ ବାଣ ଭିତରେ ନିଶ୍ଚୟ ଘରେ ଫୁଟା ହବ, ଏଥିରେ ସନ୍ଦେହ ନାହିଁ। ଏକଦମ ସିଲ୍ ହେଇପାରିବୁନି, ଆମେ ଫଳରେ ଦେବୀଙ୍କୁ ଭକ୍ତି କରିବୁ କେମିତି? ପ୍ରଦର୍ଶନ କରିବା ବୋଲି ବସିଲାଣି ଆନ୍ଧ୍ରା, ଆମେ ଘୋର ବିରୋଧ କରିବୁ। ଉଠିଆ ଆମ ମାଟି, ଓଡ଼ିଶା ଉତ୍କଳର ମାଟି, ସେଠି ସେ ଆସିବେ, ମୁଦା ଆନ୍ଦୋଳନ କରିବୁ। ଆନ୍ଧ୍ର ଯୋଉଦିନ ଶକ୍ତି ପ୍ରଦର୍ଶନ କରିବ, ଦଶାପ୍ର ଶକ୍ତି ବଢେଇକିରି ଆମେ ଯାଇ ଛିନ୍ଛାକରା କରିବୁ, ଆମ ମାଟିରେ ପାଦ ଛୁଆଇ ଦେବୁନି। ଏ ଉତ୍କଳ ମାଟି ସେ କରନ୍ତୁ ନ କରନ୍ତୁ, କଂଗ୍ରେସ ଆମେ ଦଶ ଗୁଣ ଲୋକ ନେଇ ପ୍ରଚେଷ୍ଟ କରିବୁ। ଯେମିତି ପାଣ୍ଡିଆନ କରି ଚୁଆ ଦେଇଦେ, ତାକୁ କ୍ୟାବିନେଟ୍ କରିଦେବ, ତାକୁ କହିଲେ ସେକ୍ରେଟେରୀ ହବ କି ଉପସଭା, ତାଙ୍କ ଦଳ କଥା, ନବୀନ ବାବୁଙ୍କ ହାତ କଥା, ପାଣ୍ଡିଆନଙ୍କ ହାତ କଥା।